ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତେବେ ଆସନ୍ତୁ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଓଡ଼ିଶାର କେତେ ଗୁଡ଼ାଏ ନଦୀ ଏବଂ ଏହି ନଦୀ ଗୁଡ଼ିକ କେଉଁ କେଉଁ ଜିଲ୍ଲା ଦେଇ ପ୍ରବାହିତ ହେଉଛନ୍ତି, ଏହାର ଉଦ୍ଗମସ୍ଥଳୀ କେଉଁଠି ଏବଂ ଏହାର ବିଲୟ କେଉଁ ସ୍ଥାନରେ ଘଟିଛି। ତେବେ ଆସନ୍ତୁ ଜାଣିବା ପ୍ରଥମେ ଆମେ ମହାନଦୀ ବିଷୟରେ। ମହାନଦୀ, ଯାହାର ଦୈର୍ଘ୍ୟ ହେଉଛି 880 କିଲୋମିଟର ଏବଂ ଏହାର ଉଦ୍ଗମସ୍ଥଳୀ ହେଉଛି ଫାର୍ସିଆ ଏବଂ ଏହା ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ବରଗଡ଼, ଜଗତସିଂହପୁର, କଟକ ଜିଲ୍ଲା ଦେଇ ପ୍ରବାହିତ ହେଉଛି ଏବଂ ଏହାର ବିଲୟ ଘଟିଛି ପାରାଦ୍ୱୀପଠାରେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ନଦୀ। ପରବର୍ତ୍ତୀ ନଦୀ ହେଉଛି ବ୍ରାହ୍ମଣୀ, ଯାହାର ଦୈର୍ଘ୍ୟ ହେଉଛି 701 କିଲୋମିଟର ଏବଂ ଏହାର ଉଦ୍ଗମସ୍ଥଳୀ ହେଉଛି ନଗରୀ, ଯାହାକି ରାଞ୍ଚି ଜିଲ୍ଲାରେ ଅବସ୍ଥିତ ଏବଂ ଏହା ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଦେଇ ପ୍ରବାହିତ ହେଉଛି ଏବଂ ଏହାର ବିଲୟ ଘଟିଛି ଧାମରା ବଙ୍ଗୋପସାଗରଠାରେ। ପରବର୍ତ୍ତୀ ନଦୀ ଇନ୍ଦ୍ରାବତୀ, ଯାହାର ଦୈର୍ଘ୍ୟ ହେଉଛି 530 କିଲୋମିଟର ଏବଂ ଏହାର ଉଦ୍ଗମସ୍ଥଳୀ ହେଉଛି ପୂର୍ବଘାଟ, କଳାହାଣ୍ଡି ଜିଲ୍ଲାରୁ ଏବଂ ଏହା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଜିଲ୍ଲା ଦେଇ ପ୍ରବାହିତ ହେଉଛି ଏବଂ ଏହାର ବିଲୟ ଘଟିଛି ଗୋଦାବରୀ ନଦୀଠାରେ। ପରବର୍ତ୍ତୀ ନଦୀ ଦେଖିବା କୋଳାବ ନଦୀ। ଏହାର ଦୈର୍ଘ୍ୟ ହେଉଛି 420 କିଲୋମିଟର। ଏହାର ଉଦ୍ଗମସ୍ଥଳୀ ହେଉଛି ପର୍ବତମାଳା, ଯାହାକି କୋରାପୁଟ ଜିଲ୍ଲାର ପର୍ବତମାଳାରୁ ଏବଂ ଏହା କୋରାପୁଟ, ମାଲକାନଗିରି ଜିଲ୍ଲା ଦେଇ ପ୍ରବାହିତ ହେଉଛି, ଯାହାର ବିଲୟ ଘଟିଛି ଗୋଦାବରୀ ନଦୀରେ। ଏହି କୋଳାବ ନଦୀର ବିଲୟ ଘଟିଛି ଗୋଦାବରୀ ନଦୀରେ। ଠିକ୍ ଅଛି, ପରବର୍ତ୍ତୀ ନଦୀ ଦେଖିବା ସୁବର୍ଣ୍ଣରେଖା। ଏହାର ଦୈର୍ଘ୍ୟ ହେଉଛି 395 କିଲୋମିଟର, 395 କିଲୋମିଟର ଏବଂ ଏହାର ଉଦ୍ଗମସ୍ଥଳୀ ହେଉଛି ରାଞ୍ଚି ଜିଲ୍ଲା। ଏହା ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହେଉଛି ଏବଂ ଏହାର ବିଲୟ ଘଟିଛି ବଙ୍ଗୋପସାଗରରେ। ପରବର୍ତ୍ତୀ ନଦୀ ଦେଖିବା ବୈତରଣୀ, ଯାହାର ଦୈର୍ଘ୍ୟ ରହିଛି 355 କିଲୋମିଟର, 355 କିଲୋମିଟର। ଏହାର ଉଦ୍ଗମସ୍ଥଳୀ ହେଉଛି ଗୋନାସିକା, ଯାହାକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଗୋନାସିକା, ଯାହାକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଏବଂ ଏହା କେନ୍ଦୁଝର, ଯାଜପୁର, ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ହେଉଛି। ଏହାର ବିଲୟ ଘଟିଛି ଧାମରା ବଙ୍ଗୋପସାଗରରେ। ପରବର୍ତ୍ତୀ ନଦୀ ଦେଖିବା ବଂଶଧାରା, ଯାହାର ଦୈର୍ଘ୍ୟ ରହିଛି 278 କିଲୋମିଟର, 278 କିଲୋମିଟର। ଏହାର ଉଦ୍ଗମସ୍ଥଳୀ ହେଉଛି ଲାଞ୍ଜିଗଡ଼। ଏହା କନ୍ଧମାଳ, ଗଞ୍ଜାମ ଜିଲ୍ଲା ଦେଇ ପ୍ରବାହିତ ହେଉଛି। କନ୍ଧମାଳ, ଗଞ୍ଜାମ ଏବଂ ରାୟଗଡ଼ା, କୋରାପୁଟ ଜିଲ୍ଲା ଦେଇ ପ୍ରବାହିତ ହେଉଛି ଏବଂ ଏହାର ବିଲୟ ଘଟିଛି ବଙ୍ଗୋପସାଗରରେ। କେଉଁଠି? ବଙ୍ଗୋପସାଗରରେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ନଦୀ ନାଗାବଳୀ, ଯାହାର ଦୈର୍ଘ୍ୟ ରହିଛି 210 କିଲୋମିଟର ଏବଂ ଏହାର ଉଦ୍ଗମସ୍ଥଳୀ ହେଉଛି ଶିମିଳିପାଳ ଅଭୟାରଣ୍ୟରୁ। ଶିମିଳିପାଳ ଅଭୟାରଣ୍ୟ, ଏହା ରହିଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଏହା ମୟୂରଭଞ୍ଜ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହେଉଛି। ଏହାର ବିଲୟ ଘଟିଛି ଚାନ୍ଦିପୁର ବଙ୍ଗୋପସାଗରରେ। ପରବର୍ତ୍ତୀ ନଦୀ ଦେଖିବା ଋଷିକୁଲ୍ୟା ନଦୀ। ଏହାର ଦୈର୍ଘ୍ୟ ରହିଛି 151 କିଲୋମିଟର, 151 କିଲୋମିଟର। ଏହାର ଉଦ୍ଗମସ୍ଥଳୀ ହେଉଛି ଦିଘି। ଏହା ଗଞ୍ଜାମ, କନ୍ଧମାଳ ଜିଲ୍ଲା ଦେଇ ପ୍ରବାହିତ ହେଉଛି ଏବଂ ଏହାର ବିଲୟ ଘଟିଛି ବଙ୍ଗୋପସାଗରରେ। ଆପଣମାନେ ଦେଖିଥିବେ, ଓ ଟ୍ରିପଲ୍ ଏସ୍ ସି ଏକ୍ଜାମରେ ଏହା ଏଇଠାରୁ ଗୋଟିଏ କୋଶ୍ଚିନ୍ ଆସିଥିଲା, ଯାହାକି ଅଲିଭା ରିଡଲେ ଟର୍ଟଲ୍ସ ବିଷୟରେ। ତେବେ ଏହା ଋଷିକୁଲ୍ୟା ନଦୀରେ ଦେଖାଯାଏ। ପରବର୍ତ୍ତୀ ନଦୀ ଦେଖିବା ସାଳନ୍ଦୀ ନଦୀ, ଯାହାର ଦୈର୍ଘ୍ୟ ରହିଛି 140 କିଲୋମିଟର ଏବଂ ଏହାର ଉଦ୍ଗମସ୍ଥଳୀ ହେଉଛି କେନ୍ଦୁଝର ଜିଲ୍ଲା। ଏହା ଭଦ୍ରକ ଜିଲ୍ଲା ଦେଇ ପ୍ରଭାବିତ ହେଉଛି ଏବଂ କେନ୍ଦୁଝର ଜିଲ୍ଲା ଦେଇ ଏହାର ବିଲୟ ଘଟିଛି ବୈତରଣୀ ନଦୀଠାରେ। ପରବର୍ତ୍ତୀ ନଦୀ ଦେଖିବା ମାଛକୁଣ୍ଡ। ମାଛକୁଣ୍ଡ ଜିଲ୍ଲା, ଏହାର ପ୍ରବାହିତ ହେଉଛି କୋରାପୁଟ ଜିଲ୍ଲା ଦେଇ ଏବଂ ତେଲ ନଦୀ ଯାହାକି ରହିଛି, ଏହା ପ୍ରବାହିତ ହେଉଛି କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଦେଇ। ପରବର୍ତ୍ତୀ ନଦୀ ଗୁଡ଼ିକ ଦେଖିବା ମହେନ୍ଦ୍ର ତନୟା। ଏହି ନଦୀଟି ପ୍ରବାହିତ ହେଉଛି ଗଜପତି ଜିଲ୍ଲା ଦେଇ ଏବଂ ଇକୋ ସରି ଇପକୋଏଲ ନଦୀ, ଯାହାକି ସୁନ୍ଦରଗଡ଼ ଜିଲ୍ଲା ଦେଇ ପ୍ରବାହିତ ହେଉଛି। ତାପରେ ଦେଖିବା କୁଆଖାଇ, ଦୟା, ଭାର୍ଗବୀ। ଏହି ନଦୀ ପ୍ରବାହିତ ହେଉଛି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ଦେଇ ଏବଂ ଅଙ୍ଗ, ଯାହାକି ସୁନ୍ଦରଗଡ଼ ଜିଲ୍ଲା ଦେଇ ପ୍ରବାହିତ ହେଉଛି। ପରବର୍ତ୍ତୀ ନଦୀ ଦେଖିବା ସୁନା। ଏହି ନଦୀଟି କନ୍ଧମାଳ ଜିଲ୍ଲା ଦେଇ ପ୍ରବାହିତ ହେଉଛି ଏବଂ ଖରସୁଆଁ, ବିଲୁଆଖାଇ, ଏହି ନଦୀଟି ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ହେଉଛି। ତାପରେ ଦେଖିବା କୁସୁମୀ, ଲୁଣିଝରା, କୁଆରିଆ। ଏହି ନଦୀ ଗୁଡ଼ାକ ପ୍ରବାହିତ ହେଉଛନ୍ତି ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲା ଦେଇ। ତାପରେ ରହିଲା ସୁକତେଲ ଏବଂ ଇନ୍ଦ୍ର ନଦୀ। ଏହି ଦୁଇଟି ନଦୀ ପ୍ରବାହିତ ହେଉଛନ୍ତି ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା ଦେଇ। ପରବର୍ତ୍ତୀ ନଦୀ ଦେଖିବା ଜିରା, ଧନୁ, ଦାନ୍ତ। ଏହି ନଦୀ ଗୁଡ଼ିକ ପ୍ରବାହିତ ହେଉଛନ୍ତି ବରଗଡ଼ ଜିଲ୍ଲା ଦେଇ ଏବଂ ଉଦନ୍ତୀ ଆଉ ସୁନ୍ଦର ନଦୀ, ଉଦନ୍ତୀ ନଦୀ ଏବଂ ସୁନ୍ଦର ନଦୀ, ଏହି ଦୁଇଟି ନଦୀ ପ୍ରବାହିତ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଦେଇ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟିଏ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସେତେବେଳେ ଯାଏ ଆମେ ଆସୁଛୁ। ଧନ୍ୟବାଦ, thank you.